ରାସ୍ତା ସରିବାର ତିନି ମାସ ବି ଗଲାନି, ଉଠିଗଲାଣି ପିଚୁ। ଗାଡ଼ି ମୋଟର ଚାଲିବା ତ ପର କଥା, ମଣିଷ ଚାଲି ଚାଲି ଯିବା ବି କଷ୍ଟକର। ବିଭିନ୍ନ ସ୍ଥାନରେ ରାସ୍ତା ଦବିଯିବାରୁ ତାଳିପକା କାମ ଆରମ୍ଭ କରିଛନ୍ତି ଠିକାଦାର। ଇଏ ହେଉଛି ମୟୂରଭଞ୍ଜ ବଡ଼ସାହି ବ୍ଲକ ଟଙ୍ଗାଷୋଳ ଗ୍ରାମ ପଞ୍ଚାୟତ ରେହେଡ଼ା ଘୁଟୁ ଗାଁର ରାସ୍ତା। ଏହି ସ୍ଥାନ ହେଉଛି PMGSY ରାସ୍ତାର 0 ଦର୍ଶାଇ ଏଠାରୁ ତାଳନ୍ଦା ଗାଁ ପର୍ଯ୍ୟନ୍ତ 2.3 କିମି ରାସ୍ତା ନିର୍ମାଣ ହୋଇଛି। ଏଥିମଧ୍ୟରୁ 1182 ମିଟର କଂକ୍ରିଟ କାର୍ଯ୍ୟ ରହିଥିବା ବେଳେ 1118 ମିଟର ପିଚୁ ରାସ୍ତା ରହିଛି। ଫଳକରେ ଲେଖାଯାଇଥିବା ତାଳନ୍ଦା ଠାରୁ ଉଠାଣି ନୂଆଗାଁ 4 କିମି ରାସ୍ତାକୁ 4 ବର୍ଷର ଗ୍ୟାରେଣ୍ଟି ସହ 193.85 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ଆଶ୍ଚର୍ଯ୍ୟର କଥା, ଫଳକରେ ଥିବା ସ୍ଥାନ ସହ ନିର୍ମାଣ ସ୍ଥାନରେ କୌଣସି ତାଳମେଳ ରହୁନାହିଁ। ଠିକାଦାରଙ୍କ ନିମ୍ନମାନର କାମ ପାଇଁ ଏମିତି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରି ଯାଇକି ଆଉ କେତେ ଦିନ ଆଉ 4 ମାସ ପରେ ଏଇଟା ସବୁ ପିଚୁଗା ଉଠିଗଲା ଆଉ ଟଙ୍ଗାଷୋଳ ହେଇଥାନ୍ତା, ରେହେଡ଼ାରୁ ଟଙ୍ଗାଷୋଳ ରାସ୍ତା ହେଇଥାନ୍ତା। ଆଉ ଏଇଟା ତ ତାଳନ୍ଦ ଠାରୁ ଉଠାଣି ନୂଆଗାଁ ହେଇଯାଇଛି, ଏଇଟା ଆମେ ତ ସମ୍ଭବ କରିପାରୁନୁ। ଏଇଟା କେଉଁଠିକାର ରାସ୍ତା ଏଠି ଆଣିକି ପକେଇଦେଲେ, ଏଇଟା ଜାଲିଆତି କରିଛି ପୁରା। ରାସ୍ତା ହେଲା ଆମର ବର୍ଷେ ବି ହେଇନି, ଆଉ ଆମେ କାମ କରିଥିଲେ ସାତେ ସାତ ପିଚୁ ଇଏ ମୁରୁମ ପକେଇଲେ, ମୁରୁମ ପକେଇ କରି ଆଉ ମେଟାଲ ପକେଇ ଦେଲେ, ଆଉ ରୁଲାଲ ବି କିଛି ନାହିଁ, ଶୀଘ୍ର କାମ କରିଦେଲେ, ଦେଇକରି ସେଇ ପୁଲ ଫୁଲ କରି କରି ଆଉ ସେମାନେ ତ ପଳେଇ ଗଲେ। ଆଉ କି ପେଚୁ ପିଚ ଏଇ ବର୍ଷା ପାଗରେ ହେଇଗଲା, ପିଚ ଧସ୍କି ଗଲା ସବୁ। ଏ ବର୍ଷା ସିଜିନ୍ର କାମ ଅନକମ୍ପ୍ଲିଟ କମ୍ପ୍ଲିଟ ଇଏ ହିସାବର ଇଏ ହେଇଥିଲା, ପାଖାପାଖି କାମ କଣ୍ଟ୍ରାକ୍ଟର ସରିଯାଇଥିଲେ। ମାନେ ଏଇ ସିନା ଆମର ଅର୍ଡିନାରି ମାନେ ଲକଡାଉନ ହିସାବର ଗାଡ଼ି ଚାଲିଥିଲାନି, ଅଳ୍ପ ଦିନ ଚାଲିଥିଲା ଗାଡ଼ି, ଇଏର ଦବି ଦବା କି ପୁରା ରାସ୍ତା ତ ହିସାବର ପିଚ ହେଇକି ରାସ୍ତା ମାନେ 10 ଦିନ ବି ଯାଇଥିଲାନି, ରାସ୍ତା ମାନେ ଉଠିଗଲାଣି। ବାରିପଦା ଗ୍ରାମ୍ୟ ନିର୍ମାଣ ବିଭାଗ ତଦାରଖରେ ହେଉଥିବା ଏହି କାର୍ଯ୍ୟଟିର ତଦାରଖ କରୁଥିବା ଖୁଣ୍ଟା କନିଷ୍ଠ ଯନ୍ତ୍ରୀ ନିମ୍ନମାନର କାର୍ଯ୍ୟ ହୋଇଥିବା ସ୍ୱୀକାର କରିଛନ୍ତି। ତେବେ ଠିକାଦାର ଏହାର ମରାମତି ଆରମ୍ଭ କରିଛନ୍ତି, ଖୁବ୍ ଶୀଘ୍ର ଶେଷ ହୋଇଯିବ ବୋଲି ସେ କହିଛନ୍ତି। କାମ ଫାଇନାଲ ହେଇନି, କାମ ବି ସରିନି, ତେଣୁ ତାକୁ ଟାର୍ଗେଟ ଦିଆହେଇଛି ମକର ପାଇଁ ଟିକେ ପ୍ରୋବ୍ଲେମ, ଟାର୍ଗେଟ ଦିଆହେଇଛି ଏଇ ମାସ ସୁଦ୍ଧା ରାସ୍ତାକୁ ଓକେ କରିବି, କମ୍ପ୍ଲିଟ ଏଣ୍ଡ ଅଲ୍ ରେସ୍ପେକ୍ଟ ସୁନ୍ଦର କରିକି ଚେଞ୍ଜ କରିକି କାମ କରିବି, ସୁନ୍ଦର କରିକି ତାପରେ ଲୋକଙ୍କ ଦୁର୍ଦ୍ଦଶା ଦୂର କରିବାକୁ ରାସ୍ତା ହେଲା, କିନ୍ତୁ ସମସ୍ୟାର ସମାଧାନ ହେବା ଅପେକ୍ଷା ବଢ଼ିଛି। ଏଥିପ୍ରତି ସରକାରଙ୍କ ଦୃଷ୍ଟି କେବେ ପଡ଼ିବ, ତାକୁ ହିଁ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।